ଯଦି ଟେଣ୍ଡର ହେଇଗଲା ତାହେଲେ ଠିକ୍ ଅଛି, ଯଦି ଟେଣ୍ଡର ନ ହେଉଛି ତାହେଲେ ସବୁ ଦେଶ କେନ୍ଦ୍ରର। ରାଜାରାମ ବାବୁ, ଯେଉଁ କଥା ପ୍ରଦୀପ ବାବୁ କହିଲେ ତାହା ହିଁ ମୂଳ ଉଦ୍ଦେଶ୍ୟ ଥିଲା। ଯେଉଁମାନେ ସରକାରକୁ ଚଳାଉଛନ୍ତି, ଯାହା ଭର୍ତ୍ତୃହରି ବାବୁ ଲେଖିଥିଲେ, ପଣ୍ଡିତମାନେ ସେମାନେ ଏକଥା ଭଲ ଭାବେ ଜାଣିଥିଲେ ଏବଂ ସେଇଥିପାଇଁ ଏ ଟେଣ୍ଡର କରାଯାଇଛି। ଏବଂ ଯେଉଁ କଥା ନବ ଦାସ କହୁଥିଲେ, ମୁଁ ଆପଣଙ୍କୁ ଏବେ ଶୁଣାଉଥିଲି ଯେ ସିଏ ମଧ୍ୟ ଜାଣିନାହାନ୍ତି ଯେ ଗ୍ଲୋବାଲ ଟେଣ୍ଡରରେ କ'ଣ ପ୍ରକ୍ରିୟା ରହିଛି, ତାହା ସଫଳ ହେବ କି ନାହିଁ। ଏବଂ ଚିଠି ମଧ୍ୟ ସେ ନିଜେ ଲେଖିଛନ୍ତି କିନ୍ତୁ ନିଜେ ଜାଣିନାହାନ୍ତି। ଗଣମାଧ୍ୟମ କହୁଛନ୍ତି ଗ୍ଲୋବାଲ ଟେଣ୍ଡର ହୋଇଛି, ଟିକା ଆସିବ, ସମସ୍ତେ ଟିକା ପାଇବେ, ଆକୁ ଆପଣ କେମିତି ଦେଖୁଛନ୍ତି? ହଁ ହଁ, ସିଏ ଯାହା କହୁଛନ୍ତି ପରୋକ୍ଷରେ ତାର ମାନେ ହଉଛି ସେୟା ଯେ ଏଥିରୁ ଗୋଟେ ରାଜନୈତିକ ଫାଇଦା ନବା ପାଇଁ ଏଇସବୁ ରାଜ୍ୟମାନେ ସେଥିରୁ ଗୋଟେ ବିରୋଧୀ ଦଳ ବିଶେଷ କରି ଯୋଉ ରାଜ୍ୟରେ ସବୁ ଅଛନ୍ତି, ଏପରିକି ପ୍ରଦୀପ ମାଝୀଙ୍କର ନିଜ ଦଳର ସରକାର ଯୋଉ ଅଛି ଛତିଶଗଡ଼ରେ, ରାଜସ୍ଥାନ, ପଞ୍ଜାବ, ସେମାନେ ବି କହିଲେ ଆମେ କିଣିବୁ ଟିକା, କାହିଁ କେନ୍ଦ୍ର ସରକାର କିଣିକିରି ଆମକୁ ଦେବେ? ଆଜ୍ଞା, ଗୋଟେ ମିଛରେ ବି ଚଲେଇଲେ ବିଜେପି ଶାସିତ ରାଜ୍ୟକୁ ଦେଇଦେଉଛନ୍ତି। ଆଜ୍ଞା, ମହାଭାରତରେ କୌଣସି ଯେତେ ଖରାପ ସରକାର ହେଲେ ବି ଏ ପ୍ରକାର ଖରାପ କାମ କେବେ କରିବନି। ଆକ୍ଚୁଆଲି ଡୋଜ୍ ଭ୍ୟାକ୍ସିନ କାହାକୁ କେତେ ଦିଆଯିବ ଏଇଟା ବୈଜ୍ଞାନିକ ମାନେ ବସିକିରି ସେଠି ନିଷ୍ପତ୍ତି ନିଅନ୍ତି, କୋଉ ନେତା ନିଷ୍ପତ୍ତି ନିଅନ୍ତି, ଯୋଉ କୋଭିଡ ଟାସ୍କଫୋର୍ସ ଅଛି ସେମାନେ ନିଷ୍ପତ୍ତି ନିଅନ୍ତି, କାରଣ ରୋଗ କୋଉଠି କେତେ ବ୍ୟାପୁଛି ତାକୁ ହି ଦେଖି ନିଆଯାଏ, ମନ ମନ ନିଆଯାଏନି। ଦ୍ୱିତୀୟ କଥା ହଉଛି ଏ ଯୋଉ ଗ୍ଲୋବାଲ ଟେଣ୍ଡର କଥା, ଆଜ୍ଞା ଆପଣଙ୍କର ମନେ ଥିବ ଯୋଉଦିନ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, ଯଦି ରାଜ୍ୟମାନେ ଡିମାଣ୍ଡ କରୁଛନ୍ତି ଫେଡେରାଲ ଷ୍ଟ୍ରକ୍ଚର, ସାମ୍ବିଧାନିକ ଅଧିକାର ଆମର ଅଛି, କାହିଁ କେନ୍ଦ୍ର ଆମ ଉପରେ ଇମ୍ପୋଜ କରିବ ସ୍ୱାସ୍ଥ୍ୟ ପୁଣି ରାଜ୍ୟମାନଙ୍କର ଅଧିକାର, ଏମିତି ସବୁ କହିକିରି ଏମିତି କିମ୍ବତ କିମ୍ବାକାର ପରିସ୍ଥିତି ସୃଷ୍ଟି କଲେ କେନ୍ଦ୍ର ସରକାର ବାଧ୍ୟ ହେଇକିରି କହିଲେ ଆପଣମାନେ କିଣନ୍ତୁ। ଆଜ୍ଞା, ଦ୍ୱିତୀୟ କଥା ଆପଣ ସେଠି ଦେଖିବେ ଯୋଉଦିନ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଲେ, ଘୋଷଣା କଲେ, ସେଇଥିରେ କେନ୍ଦ୍ର ସରକାର ପରିଷ୍କାର ଭାବରେ କହିଛନ୍ତି ଯେ ବିଦେଶ କମ୍ପାନୀ ଯୋଉ ଟିକା ଦେବେ, ଭ୍ୟାକ୍ସିନ ଦେବେ ରାଜ୍ୟମାନଙ୍କୁ, ସେ ଟିକା କେନ୍ଦ୍ର ସରକାର ଦାୟୀ ରହିବେ ନାହିଁ, କାହିଁକି ନା ସେ ଟିକାକୁ ଏପର୍ଯ୍ୟନ୍ତ ଆପଣ ରେଗୁଲେଟରୀ କନସେସନ ଆମେ କୋଉଠି ଦେଇନୁ, ରେଗୁଲେସନ କୁ ମାନିବାକୁ ପଡିବ, ଫେଜ ଟୁ ଫେଜ ଥ୍ରୀ ଟ୍ରାଏଲ କରିନାହାନ୍ତି। ସେମାନେ ଦାବି କରୁଛନ୍ତି ଯାହା ଯୋଉଠି ବିଗିଡ଼ିଯିବ ଆମକୁ ଛାଡିଦେବେ, ଆପଣ ସରକାର ରାଜି ନୁହନ୍ତି। କେନ୍ଦ୍ର ସରକାର ସେଇଥିପାଇଁ କହିଲେ ଆପଣଙ୍କର ଦାୟିତ୍ୱରେ, ରାଜ୍ୟ ସରକାର ଯଦି ଚାହୁଁଛନ୍ତି ତାପରେ କିଣିକିରି ଲୋକଙ୍କୁ ଦବା ପାଇଁ, ଆମର କିଛି କହିବାର ନାହିଁ। କେନ୍ଦ୍ର ସରକାର ସିଧା ଏହା କହିଲେ ନାହିଁ। ଆଉ ଗୋଟେ କଥା ଆପଣ ଦେଖିଥିବେ ଯେ ରାଜ୍ୟ ଔଷଧ ନିଗମ ଏକ ବିଜ୍ଞପ୍ତି ପ୍ରକାଶ କରିଛି ଯେଉଁଥିରେ କୁହାଯାଇଛି ଯେ ବିଡିଂ ବେଳେ କୌଣସି ଅନୁମତି ଦରକାର ନାହିଁ, ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ ବା DCGIର କୌଣସି ଅନୁମତି ଦରକାର ନାହିଁ। ୟାକୁ ଆପଣ କେମିତି ଦେଖୁଛନ୍ତି ଯେ କୋଉଠି ନା କୋଉଠି ସରକାର ଏବେ ବି ଆଶା ରଖିଛନ୍ତି ଯେ ଗ୍ଲୋବାଲ ଟେଣ୍ଡରରେ ବିଦେଶୀ କମ୍ପାନୀ ଆସିବେ? ତା ଦେହରେ ଗୋଟେ କ୍ଲଜ ଅଛି, ସେଇଥିରେ ମୋର ଯାହା ମନେ ପଡୁଛି ଯେ କେନ୍ଦ୍ର ସରକାର ଯାହାକୁ ଆପ୍ରୁଭ କରିଥିବେ, ଆଜ୍ଞା, ତାହେଲେ ତାକୁ ଆଉ ଏଠି କିଛି ପରମିସନ ନବା ପାଇଁ ଦରକାର ପଡିବନି। କେନ୍ଦ୍ର ସରକାର ଆପ୍ରୁଭ କରୁନାହାନ୍ତି, ଏଇଥିପାଇଁ କେନ୍ଦ୍ର ସରକାର କହୁଛନ୍ତି ତୁମେ ଆସି ଟିକା ବିକିବ, ଆମ ଲୋକ ଟିକା ନେଲା ପରେ ଯଦି କିଛି ଅସୁବିଧାରେ ପଡିଲେ ନଡ଼ିଆଟା ଆମ ମୁଣ୍ଡରେ ବେଳା ହବ, ଆଉ ତୁମେ ପଇସା ନେଇ ଘରକୁ ଯିବ। ଏଇଟା କେମିତି ହବ? ଏଇଟା ଅନ୍ୟ ଦେଶରେ ସେୟା ହଉଛି, ଅନ୍ୟ ଯୋଉଠି ଯାଇକିରି ଫାଇଜର ମଡର୍ଣ୍ଣା ଯାହା ଯୋଉଠି ବିକୁଛନ୍ତି ସେ ଦେଶ ନିୟମ କାନୁନକୁ ମାନିକିରି ଚଳୁଛନ୍ତି କି ନାହିଁ? ଆମର ଏଇ ଯୋଉ ମୁଖ୍ୟମନ୍ତ୍ରୀ ମାନେ ବିଭିନ୍ନ ରାଜ୍ୟର ସେମାନେ ଯୋଉ ପାଟିତୁଣ୍ଡ କରି ଯୋଉ କିମ୍ବା କିମ୍ବାକାର ପରିସ୍ଥିତି କଲେ ତାଙ୍କୁ ପଚାରିବା କଥା, ଆପଣ କଣ ଜାଣିନାହାନ୍ତି ଯେ କେନ୍ଦ୍ର ସରକାର କାହିଁକି ପରମିସନ ତାଙ୍କୁ ଦଉନି? ଅଟକଉଛି ଯେ ବର୍ତ୍ତମାନ କୁହାଯାଉଛି ରାଜ୍ୟ ନିଜେ ପାଣ୍ଠିରୁ ଟିକା ଦଉଛି, ଗୋଟେ ପ୍ରଚାର ହଉଛି ସବୁଆଡେ ଯେ ନବୀନ ବାବୁ ଟିକା ଦଉଛନ୍ତି, ଏମିତିକି ଗୋଟେ ଗ୍ରୀନ କାର୍ଡ ମଧ୍ୟ ଦିଆଯାଉଛି ଯେ ଟିକା ନେବେ ତାଙ୍କୁ ସେ କାର୍ଡ ଦିଆଯିବ ନବୀନ ବାବୁଙ୍କ ଟିକା, ଏବଂ ବିଜେପି ମଧ୍ୟ ପ୍ରଚାର କରୁଛି ଯେ ଇଏ ମୋଦି ଟିକା। ତ ଏଇଠି କିଛି ତଥ୍ୟ ମୁଁ ରଖିବା ପାଇଁ ଚାହୁଁଛି, ତା ସହିତ ବିରଞ୍ଜି ବାବୁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଏଇ ଯେଉଁ ପ୍ରତିଯୋଗିତା ଟିକା ଦେବା ପାଇଁ ପ୍ରତିଯୋଗିତା, ଦେଖିଥିବେ ଆପଣ ବ୍ରହ୍ମପୁର ଆରମ୍ଭ କରିକି ଭୁବନେଶ୍ୱରରେ ଯେଉଁଠି ଟିକା ଦିଆହେଉଛି ଗୋଟେ ଗ୍ରୀନ କାର୍ଡ ବିଜେଡି ଚିହ୍ନ ଥାଇକି ଗ୍ରୀନ କଲର୍ରେ ଏବଂ ନବୀନ ବାବୁଙ୍କ ଫଟୋ ଥାଇକି ଦିଆହେଉଛି, ତ ଏଥିରେ ବିଜେପି ମଧ୍ୟ ଆପତ୍ତି କରୁଥିଲା ଯେ ଏଥିରେ ମଧ୍ୟ ଦଳୀୟ ପ୍ରଚାର ହେଉଛି, ଆକୁ ଆପଣ କେମିତି ଦେଖୁଛନ୍ତି? ନାଇଁ ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଟିକା ଦବା ପାଇଁ ଓଡ଼ିଶା ସରକାରଙ୍କର ଅବଦାନ କେତେ ଅଛି ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଏହା ପୂର୍ବରୁ ଆପଣ ଦେଖନ୍ତୁ, ପାଖାପାଖି ଓଡ଼ିଶାରେ 80 ଲକ୍ଷ ଲୋକଙ୍କ ଡୋଜ୍ ଟିକା ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଦେଇସାରିଲେଣି। ଯଦି କେନ୍ଦ୍ର ସରକାର ଆମେ ଚିତ୍ର ଦେଖୁଛୁ, ତଥ୍ୟ ଦେଖୁଛୁ, 80 ଲକ୍ଷ ହେଇନି, 77,52,204 ବର୍ତ୍ତମାନ ସୁଦ୍ଧା। ତଥ୍ୟ ଉପରେ ଆପଣ ନଜର ପକାନ୍ତୁ, ମୁଁ ସ୍କ୍ରିନ୍ରେ ମଧ୍ୟ ତଥ୍ୟ ଦେଖାଉଛି ଯେ ଯେଉଁ ଟିକା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି, ଫାର୍ଷ୍ଟ ଡୋଜ୍ କେତେ, ସେକେଣ୍ଡ ଡୋଜ୍ କେତେ, 18-44 ବର୍ଷ ଲୋକଙ୍କୁ କେତେ ଏବଂ 45ରୁ ଅଧିକ ଲୋକଙ୍କୁ କେତେ ଦିଆଯାଇଛି, ପୁରା ଫିଗର ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି ଯେ ବର୍ତ୍ତମାନ ସୁଦ୍ଧା 69,61,678 ଜଣ ଲୋକଙ୍କୁ
टीका देछि केन्द्र अर्थात एथरे 45 वर्ष अधिक लोक अछन्ति एवं राज्य जो टीका देछि सेते यदि आपण देखिबे 725295 ये होछि गत कालीर तथ्य आज आउ सामान्य बढ़िछि तो एथरु गोटे कथा स्पष्ट जे जेतिक टीका दे जाइछि सेथरु 90% होछि अधिक होछि केन्द्रर 10% रु कम होछि राज्यर ये स्पष्ट तथ्य आधार एक कथा मु कहूछि तो जेतेबेले ये तथ्य स्पष्ट सेतेबेले प्रतियोगिता काहेकि नहीं से कथा तो मुझे टीकार सिंह भाग अर्थात 90% टीका केंद्र सरकार टाइम रे दौंती जो प्रकार प्रथम डोज जो नहीं सेकेंड डोज को प्रकार भाव में जल्दी ने व्यवस्था कर सब व्यवस्था कलापर काले केंद्र सरकार बाहा बाहा नहीं से कारण ओडिशा रे जो मीडिया मैनेजमेंट करिकरी एक नंबर तथाकथित सरकार निजो को बोलौथवा सरकार निजो को मीडिया स्टोन नबा पई ए प्रकार नाटक करूची केते बळे ग्लोबल टेंडर कथा कहूची केते बळे कहूची टीका आमे समस्तिनि दबू आज जते बळे तांको स्वास्थ्य मंत्रीकर वक्तव्यरो जणा पडु जे सरकार केते सचेतन अछि सरकारकर जे स्वास्थ्य विभाग मुख्य सी निजे जानू ना घंटे पूर्व गोटे कथा कहते घंटे पर आउ गोटे कथा कर तो निश्चित भाव में यूर जना पड़े ओडिशा रे कोविड मैनेजमेंट एवं टीकाकरण व्यवस्था को प्रकार भाव में चलुचे समस्त शेष कमेंट ना चाहिए जो कथा किसी कांग्रेस शास्त्र आज से आग भर होती ग्लोबल टेंडर करने तो संभव नुहे बर्तमान सुधा जना पड़गला ये संभव नुहे एथेर राजनीति अच्छी तो आपड़ कौन कहे कांग्रेस शासित राज्य मान आगभर अच्छा जमीक कि समय पूर्व श्रीकांजना ट्विट करते केरल सीएम जहाँ कही तेणु सब सीएम मैंने जो मैंने ग्लोबल टेंडर पर आगभर अच्छा से एकजुट हूँ और केन्द्र पर चाप पकातु से मगणा टीका दि जाऊ आप कौन कहे ये असंभव कथा प्रथम जिनस तो कंपानी मैंने स्पष्ट भाव में आमेरिकन कंपानी विशेष करके स्पष्ट भाव में मना कर देते आम गोटे एजेन्सी को ही टीका बिकबू सी हूँ केन्द्र सरकार तो सब डिस्प्यूट ये क्लीयर होगा द्वितीय कथा हूँ सब इम्पोर्टाट कथा प्राइम मिनिस्टर बारंबार वीडियो कॉन्फ्रेंस माध्यम रे चीफ मिनिस्टर मान सहित बारंबार कथा होती तो ये जो सबुठ बड़ मानने भूल पर सीए हूँ समन्वय अभाव केन्द्र सरकार ये पादे आगे आसिकी सीधा सड़क राज्य सरकार मानक निर्देश दिखते इस वर्ष निर्देश दे पारे कहतु जे एभली कन्फ्यूजन देश में क्रिएट करूँ ना एवं केन्द्र सरकार बद्धपरिपूरक जेकोसी उपाय समस्त को टीका जगैब नचे गोटे आज सका विशेषकर ओडिशार गोटे महोल खराब हो सारा ये खबर आसला अन्य राज्य में महोल खराब हो लोक गरीब लोक भावे चर्चा कर बहुत बहुत धन्यवाद प्रदीप बाबू गत काली जो कथा आलोचना चर्चा करूँ जहाँ भर्तुहरी महताब लिखी है साधारण लोक मन से प्रश्न था सतरे ग्लोबल टेंडर जब बात होड़शा को टीका आसब नहीं समस्त अपेक्षा करते हाँ ग्लोबल टेंडर सरकार कर मे 10 रु टीका आसीज जून 4 ओपन होगापर टीका के आसपड़ कितु बर्तमान स्पष्ट है ये सब नाटक थी।